ସମ୍ବାଦ ସାମ୍ବାଦିକତା ଭିତରେ ମନୋରଞ୍ଜନର ବି ଆବଶ୍ୟକତା ରହିଛି ନିଶ୍ଚୟ। ସୁସ୍ଥ ମାନସିକତା ପାଇଁ ମନୋରଞ୍ଜନର ଆବଶ୍ୟକତାକୁ ନେଇ ସିଦ୍ଧାର୍ଥ ଟିଭି ପ୍ରସାରିତ କରୁଛି ଚାରି ଚାରିଟି ମେଗା ଧାରାବାହିକ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୁଁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଚାହିଁବି। ଆମ ସହିତ ଆମ ଗହଣରେ ଅଛନ୍ତି ଚିତ୍ରକୁଣ୍ଡାର MLA। ମୁଁ ନିଶ୍ଚୟ ଚାହିଁବି ସେ ଆମକୁ ଯୋଗ ଦିଅନ୍ତୁ ଏବଂ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଚିତ୍ରକୁଣ୍ଡାର MLA ସାର୍ ଆମ ସହିତ ଅଛନ୍ତି, ଆମ ଗହଣରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଅନ୍ଦେବ କୋରାପୁଟିଆ, ଅବିଭକ୍ତ କୋରାପୁଟ ଜିଲ୍ଲା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ମଙ୍ଗୁ ଖିଲ। ଆଜି ଏଇ ଅର୍ଗସ ପରିବାରକୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗିଲା। ମୁଁ ବାଲିଯାତ୍ରା, ଏଇ ପବିତ୍ର ଉତ୍ସବ ବାଲିଯାତ୍ରାରେ ମୁଁ କେବେ ମଧ୍ୟ ଆସିନଥିଲି, ଏଇଟା ପ୍ରଥମଥର। ଗତକାଲି ଭୁବନେଶ୍ୱରରେ ଆସି ପହଞ୍ଚିଛି, ମୋର ବୈଠକ ଗୋଟେ ଥିଲା ବିଧାନସଭାରେ, ମୁଁ ଆସି ପହଞ୍ଚିଛି। ଆଉ ଆଜି ଦେଖିଲି ବାଲିଯାତ୍ରା, କଟକରେ ବାଲିଯାତ୍ରା ଚାଲିଛି, ମହାପ୍ରସିଦ୍ଧ ବାଲିଯାତ୍ରା। ମୁଁ ନିଶ୍ଚିତ ସେ ଜାଗାକୁ ଯିବି, ଆଜି ଆସିଲି। ଏତେ ଗହଳି, ଏତେ ମାନେ ଲୋକ ସଂଖ୍ୟା, ବାପ ରେ ବାପ! ପୁଣି ଏଇ ଭିତରେ, ଏତେ ଗହଳି ଭିତରେ ଏ ଅର୍ଗସ ପରିବାରର ପୁଣି ରଙ୍ଗା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବହୁତ ମୋତେ ଆଚ୍ଛା ମାନେ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ତ ଗୋଟେ ଚିତ୍ରକୋଣ୍ଡା ମାଲକାନଗିରି ବୋଇଲେ ଆପଣ ସମସ୍ତେ ଜାଣିଥିବେ, ଗୋଟେ ଦୁର୍ଗମ ଅଞ୍ଚଳ ଯେଉଁ ଚିତ୍ରକୋଣ୍ଡା। ମୋ ନିର୍ବାଚନ ମଣ୍ଡଳୀ ହେଉଛି ଚିତ୍ରକୋଣ୍ଡା, ଯେଉଁଠିକି ସବୁବେଳେ ଭାଇଲୋକ ରୁହନ୍ତି। ଭାଇଲୋକ ବୋଇଲେ ଜାଣିଛନ୍ତି, ଭାଇଲୋକ ବୋଇଲେ ଜାଣିଛନ୍ତି, ନକ୍ସଲ ମାଓବାଦୀ ଅଞ୍ଚଳର ବିଧାୟକ। ଆଜି ମୋତେ ଏଇଠି ଆସିଲି, ବହୁତ ଖୁସି ଲାଗିଲା। ମାନେ ଏତେ ସାରା ମାନେ ଏତେ ଲୋକ, ମାନେ ମୁଁ ଆଉ ଇମାଜିନ୍ କରିପାରୁନାହିଁ, ମାନେ ବାଲିଯାତ୍ରା କ'ଣ ଜାଣିନଥିଲି। ଆଜି ଯେତେବେଳେ ଦେଖିଲି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ। ସମସ୍ତେ ଉପଭୋଗ କରନ୍ତୁ ଆନନ୍ଦରେ ଏବଂ ଚାରିଆଡ଼େ ବୁଲନ୍ତୁ। ଯାହା ଯେଉଁ ଖେଳ ଯେଉଁ ଆସିଛି, ଯେଉଁ ଚାଲିଛି, ଯେଉଁ ରାମଦୋଳି, ସେ ଯେଉଁ ବିଭିନ୍ନ ପ୍ରକାର ଖେଳ ଆସିଛି, ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ। ସମସ୍ତେ ମୋର ଆମର ଯେଉଁ ଭଉଣୀମାନେ, କଳାକାର ଭଉଣୀମାନେ, ମୋର ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁମନ ଭାଇକୁ ବହୁତ ବହୁତ ଧନ୍ୟବାଦ। ମୋତେ ଷ୍ଟୁଡ଼ିଓ, ଅର୍ଗସ ଷ୍ଟୁଡ଼ିଓରେ ଗୋଟେ ଡିବେଟ୍ ଚାଲିଥାଏ, ସେହି ସମୟରେ ମୋ ସୁମନ ଭାଇ ସହିତ ମୋର ସାକ୍ଷାତ ହେଇଥିଲା। ଆଉ ସେଇଦିନଠୁ ମୋ ସୁମନ ଭାଇ ସହିତ ମୁଁ ଦୋସ୍ତି ବନିଛି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ମୁଁ ଦେଖିଲି, ବହୁତ ଏତେ ଖୁସି ଲାଗିଲା। ପୁଣି ନେକ୍ସଟ ମୋର 26ଟୁ ବିଧାନସଭା ଆରମ୍ଭ ହେବ, ଯେଉଁ November 26ଟୁ। ମୁଁ ନିଶ୍ଚିତ ଭାବରେ ମୋର ସବୁ ପରିବାରକୁ ଧରିକରି ଆସିବି, ଏଇ କଟକବାସୀଙ୍କୁ, ଏଇ ଅଞ୍ଚଳବାସୀଙ୍କୁ, କଟକ ଜିଲ୍ଲାବାସୀଙ୍କୁ, ଆଜି ସମସ୍ତ ଅଡ଼ିଏନ୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ, ନମସ୍କାର, ଧନ୍ୟବାଦ। ଥ୍ୟାଙ୍କ ୟୁ ସୋ ମଚ୍ ଏଣ୍ଟାୟାର କ୍ରିଉ ଆଣ୍ଡ କ୍ରାଷ୍ଟକୁ, ଯେଉଁମାନେ ବି ଆମକୁ ଏଠି ଇନଭାଇଟ୍ କରିଛନ୍ତି। ଆଉ ଏତେ ସାରା ଏନର୍ଜେଟିକ୍ କ୍ରାଉଡ଼ ଯେଉଁମାନେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ପୁଣି ଥରେ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ ସୋ ମଚ୍, ବହୁତ ସାରା ଭଲ ପାଇବା ମିଳିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ହଁ, ଟିକେ ଭୁଲି ଯାଇଥିଲି, ଅର୍ଗସ ନ୍ୟୁଜ୍ ଆଜି ଦୁନିଆରେ ବା ସମାଜରେ ଯାହା ଘଟଣା ଘଟୁଛି, ଏ ଅର୍ଗସ ନ୍ୟୁଜ୍ ସବୁବେଳେ ତାକୁ ଲୋକଲୋଚନକୁ ଆଣୁଛନ୍ତି। ଆଉ ସେଇଭଳି ଲୋକଲୋଚନକୁ ଆଣନ୍ତୁ, ତାଙ୍କର ଖବରଟା ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହଉ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅର୍ଗସ ନ୍ୟୁଜ୍ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି ଆମର ଆଙ୍କର ନୀଳିମା ମ୍ୟାଡ଼ାମ, ନୀଳିମା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ମଙ୍ଗୁ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ନୀଳିମା ମ୍ୟାଡ଼ାମ,
नमस्कार नमस्कार मंगुखिला नाँटे समस्त हूँ तो परिचित न थी पारे कि परिचय देखे समस्त जानते खिल क्षमा करेंगे तो चित्रकोंडा गोटे एमती अंचल जिते आम फिल्ड जाऊ जो रिपोर्टिंग करने जाऊ से समय आम देखीचु केमी भुटभुटे जावाक पड़े केमी आम डर आम जाइ कौ भाव में जब मोटर चलित डा मझे खराब होगा आज जानतु आपटा हो शेष दिन ए बर्तमान कितु चित्र बदली खासकर जब आम कह गुरुप्रिया सेतु कथा कहतु कि रास्ताघाट एवं भल होगा माओवादी को समूल ध्वंस करने केन्द्र सरकार जो प्रयास मलकानगिरी चित्र बदल आशा कर मंगुबाबू दिग्गज काम करेंगे जेहतु से रिप्रेजेंट कर चित्रकोंडा को चित्रकोंडा जे खाली मलकानगिरी अंचल गोटे माओवादी अंचल स्टाटस नहीं कि रो ता नुहे ये चित्र बदल दरकार गोटे पर्यटन स्थल होगा दरकार आशा कर पूरण करेंगे निश्चित मैडम आम पर्यटन मिनिस्टर सहित मुझे कथबार्ता करें बहुत पर्यटन स्थल हो पार बहुत जगह भी अच्छी आपण मैंने जानते जाइए बहुत मानने वाटरफॉल अच्छी विभिन्न प्रकार माने पर्वत पूरा घेरिकी अच्छे बहुत सुंदर जगह चित्रकोंडा आपण मैंने आसतु स्वागत करुचु निश्चित भाव में मुझे मान ये कटकी लोक गले आम निश्चित भाव सहयोग करूँ धन्यवाद धन्यवाद यही हूँ संवाद यही हूँ सांबादिकता मंगुसार को अनुरोध करी आम कलाकार भाई भौणी मैंने जो मैंने अच्छा सिद्धार्थ टीवी सुनयना और सिंदूर खेल कलाकार संबर्धित करेंगे धन्यवाद समस्त को धन्यवाद समस्त को धन्यवाद सिद्धार्थ टीवी को बापी जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।